ସାମ୍ନାରେ ରହିଛି ବାଉଁଶର ବାଡ଼, ଆଉ ବାଡ଼ ଡେଇଁ ଭଗବାନଙ୍କ ପାଖକୁ ଯିବାକୁ ନାହିଁ ଭକ୍ତକୁ ନିର୍ଦ୍ଦେଶ। ରାଜ୍ୟରେ ଖୋଲିଲାଣି ଶ୍ରୀମନ୍ଦିର, ଲିଙ୍ଗରାଜ, ଆରଡ଼ି ଭଳି ପ୍ରସିଦ୍ଧ ମନ୍ଦିର, ହେଲେ କେବେ ଖୋଲିବ ଅନ୍ୟାନ୍ୟ ମନ୍ଦିର? ସୁନ୍ଦରଗଡ଼ ଜିଲ୍ଲା ରାଉରକେଲା ସହରରେ ରହିଛି ଅନେକ ମନ୍ଦିର, ବେଦବ୍ୟାସ, ହନୁମାନ ବାଟିକା, ଐରାବନ୍ଧ, ଜଗନ୍ନାଥ ମନ୍ଦିର ଭଳି ସ୍ଥାନରେ ପ୍ରତ୍ୟେକ ଦିନ ଲାଗି ରହିଥାଏ ହଜାର ହଜାର ଭକ୍ତଙ୍କ ଭିଡ଼। ହେଲେ କରୋନା କଟକଣା ପାଇଁ ଦୀର୍ଘ ମାସ ହେଲା ବନ୍ଦ ରହିଛି ଧର୍ମାନୁଷ୍ଠାନ, ଫଳରେ ଖାଁ ଖାଁ ପଡ଼ିଛି ମନ୍ଦିରଠୁ ଆରମ୍ଭ କରି ଧାର୍ମିକ ପୀଠ। ଲକଡାଉନ ଯେଉଁ ହେଇଗଲା 8-9 ମାସ ହେଲାଣି, ସେ ଭିତରେ ବହୁତ ଅସୁବିଧାର ସମ୍ମୁଖୀନ ହେଇଛୁ ଆମେମାନେ। ଯେମିତି ବଲବାମ ହେଲା ନାହିଁ, କାର୍ତ୍ତିକ ପୂର୍ଣ୍ଣେଇ ହେଲା ନାହିଁ, ଏଗୁଡ଼ାରେ ବହୁତ ଅସୁବିଧା ହେଲା। ଆମର ଜୀବିକା ନିର୍ବାହ ଉପରେ ବହୁତ ଅସୁବିଧା ହେଇଛି। ଆଉ ଯାତ୍ରୀ ଆସୁଥିଲେ ବିଭିନ୍ନ ସ୍ଥାନରୁ, ଦକ୍ଷିଣରେ ହିଁ ଆମର ଜୀବିକା ଚଳେ, ଛୁଆପିଲା ପଢ଼ାପଢ଼ି ସବୁ ବହୁତ ଅସୁବିଧାରେ ପଡ଼ିଛୁ। ଆଉ ପୁରୀ ମନ୍ଦିର ଜଗନ୍ନାଥ ମହାପ୍ରଭୁଙ୍କର ଯେମିତି ଖୋଲା ହେଇଗଲାଣି ଶୁଣିଲୁ, ଆଉ ସେଇଭଳିଆ ଯଦି ଆମର ବି ଯଦି ଏଇଟା ଖୋଲା ହେଇଗଲେ ବହୁତ ଭଲ ହେଇଥାନ୍ତା। ଆମର ବହୁତ ଅସୁବିଧା ହେଉଛି, ଆଉ ସରକାରଙ୍କୁ ଆମେ ଇଏ ନେହୁରା ହେଉଛୁ ଯେ ଆମର ବି ବେଦବ୍ୟାସ କ୍ଷେତ୍ର ଖୋଲା ହେଉ କହିକି। କୌଣସି ଗଭର୍ଣ୍ଣମେଣ୍ଟ ସହାୟତା ଆମକୁ କିଛି ମିଳିଲା ନାହିଁ ଏପର୍ଯ୍ୟନ୍ତ। ହଁ, ଦେବାଳୁକୁ ମିଳିବ ମିଳିବ, ଅନ୍ୟ ମନ୍ଦିରମାନଙ୍କୁ କିଛି ମିଳିଲା ଯଦି ଆମ ଏପର୍ଯ୍ୟନ୍ତ କିଛି ମିଳିନାହିଁ। ଆଉ ଯଦି ଆର ଗଭର୍ଣ୍ଣମେଣ୍ଟ ଯେଉଁ କରୋନା କୋଭିଡ଼ କରୋନା ନିୟମ ମନ୍ଦିରମାନ ଖୋଲିଲେ ଆମେ ଟିକେ ଉପକୃତ ହୁଅନ୍ତୁ, ସେପାଇଁ ଆମେ ତ ଦୁଃଖିତ ବହୁତ। ପ୍ରଶାସନ କ'ଣ କରିବେ କ'ଣ ନାହିଁ ଆମେ ତ ଆଉ କହିପାରିବୁନୁ, ତେଣୁ ତାଙ୍କ ବିଚାର ଯାହା କରିବେ ସେଇଟା ଆମ। ସେପଟେ ମନ୍ଦିର ଭିତରେ ଶ୍ରଦ୍ଧାଳୁଙ୍କୁ ଚାହିଁ ଅନେଇ ବସିଛନ୍ତି ଶହ ଶହ ପୂଜକ। ଭକ୍ତଟେ ଆସିଲେ ପୂଜାର୍ଚ୍ଚନା କରି ଦୁଇ ପଇସା ରୋଜଗାର କରିବେ ବ୍ରାହ୍ମଣ, କିନ୍ତୁ ଆଶା ଆଶାରେ ରହିଯାଇଛି। କେବଳ ବ୍ରାହ୍ମଣ ନୁହନ୍ତି, ମନ୍ଦିର କିମ୍ବା ହନୁମାନ ବାଟିକା, ବେଦବ୍ୟାସ ଭଳି ପର୍ଯ୍ୟଟନ ସ୍ଥଳୀ ଉପରେ ନିର୍ଭର ଅନେକ ଦୋକାନୀ ଏବଂ ଛୋଟ ଛୋଟ ବ୍ୟବସାୟୀ। ରୋଜଗାର ହରେଇ ପରିବାର ପୋଷିବା ପାଇଁ ଚିନ୍ତାରେ କଟୁଛି ସମସ୍ତଙ୍କ ଦିନ। ମନ୍ଦିର କମିଟିର ବାରମ୍ବାର ଦାବି ସତ୍ତ୍ୱେ କୌଣସି ନିଷ୍ପତ୍ତି ନେଇନାହିଁ ପ୍ରଶାସନ। ଏଇଟା କିନ୍ତୁ ଠିକ୍ ହେଲାନି, ପୁରୀରେ ଖୋଲିଲା ଏଠି ଆଉ ଖୋଲିବାକୁ ପରିଶୋଧ ହେଉନାହାନ୍ତି। ଆଧାର ଆମେ କହିବୁ କାହାକୁ? ଯେତେବେଳେ ଜାଣିବା ଲୋକ, ଯିଏ ଘର ଚଳିଆ ଲୋକ ଯଦି ସେ ଅତି ଅନ୍ୟାୟ କରନ୍ତି, ଆମେ କାହାକୁ କହିବୁ? ସବୁ ତ ଠାକୁର ଗୋଟିଏ ଜାଗାରେ ଖୋଲା ମାନେ ସେଠି ଆମ ଓଡ଼ିଶାର ମୁଣ୍ଡ ବା ଏକ ପ୍ରକାର କହିଲେ ଚତୁର୍ଥ ହେବନି। ପୁରୀ ଜଗନ୍ନାଥ ମନ୍ଦିର କହିଲେ ଚତୁର୍ଥ ହେବନି, ଆମେ ମାନୁଛୁ, ଆମେ ସମ୍ମାନ ଦେଉଛୁ, ଠିକ୍। କିନ୍ତୁ ସେଠି ଖୋଲିକି ଅନୁମତି ଦିଆହେଲା, ଅଛ ତ ଆମକୁ ଏଠି ପରିଶୋଧ ଦିଆହେଉନି, ସେଠୁ ଆମେ କ'ଣ କରିପାରିବୁ? ଧର୍ମାନୁଷ୍ଠାନ ଏକ, ଧର୍ମ ବି ଏକ, ଆଉ ରାଜ୍ୟ ବି ଏକ, କିନ୍ତୁ ନିୟମ ଭିନ୍ନ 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 ଜାଗା ପାଇଁ ପ୍ରଣୟନ ହୋଇଛି ଭିନ୍ନ ଭିନ୍ନ ନିୟମ। ମହାମାରୀ ସମୟରୁ ବନ୍ଦ ରହିଥିଲା ସମସ୍ତ ଧାର୍ମିକ ଅନୁଷ୍ଠାନ, କିନ୍ତୁ ପୁରୀ ଏବଂ ଭୁବନେଶ୍ୱରରେ ଏବେ ଖୋଲିଛି ଦୈବପୀଠ। କିନ୍ତୁ ଏପର୍ଯ୍ୟନ୍ତ ସୁନ୍ଦରଗଡ଼ ଜିଲ୍ଲାରେ ଦେବାଦେବୀଙ୍କ ପୀଠ ଖୋଲିବା ପାଇଁ ପ୍ରଣୟନ ହୋଇନି କୌଣସି ନିୟମ। ଭକ୍ତଙ୍କ ସମାଗମ ନଥିବାରୁ ନାହିଁ ରୋଜଗାର, ରୋଜଗାର ନଥିବାରୁ ଦୁଃଖରେ ଦିନ କାଟୁଛନ୍ତି ସମସ୍ତ ପୂଜକଙ୍କ ପରିବାର। ବାରମ୍ବାର ନିବେଦନ ସତ୍ତ୍ୱେ ମଧ୍ୟ ଶୁଣିନି ପ୍ରଶାସନ, ନା ଶୁଣୁଛନ୍ତି ସରକାର। ତେବେ ଅପେକ୍ଷା, କେବେ ଖୋଲିବ ଜିଲ୍ଲାର ସମସ୍ତ ଦୈବପୀଠ, ଆଉ ପୁଣି ରୋଜଗାର ଫେରିପାଇବେ ପୂଜକ? ରାଉରକେଲାରୁ ଅମିରଞ୍ଜନ ପରିଡ଼ା, ଅର୍ଗସ ନ୍ୟୁଜ୍।